ଆରେ ବାଇଗଣ କିଲୋ 120 ପିଆଜ ଆସି ପହଞ୍ଚାଣି 60 ଏଗୁଡ଼ା କଥା ସୌମ୍ୟବାବୁ ବେଳେବେଳେ ଭଲ କଥା ଦେଖନ୍ତି ସେଇଟା ବି ଠିକ ଏ ରାଜ୍ୟ ପୋଲିସ ସେଭଳିଆ କିଛି ପ୍ରଶଂସନୀୟ କାମ କରିନି କେବଳ ନେତାଙ୍କୁ ଶୁଆଇଲା ଭଳିଆ କାର୍ଯ୍ୟ ସେ ହାତକୁ ନେଇଛି ସେ ଯାହା ଲେଖିଛନ୍ତି କରାକ୍ ପୋଲିସ ଯଦି ପ୍ରକୃତ ବୋଲ୍ଡ ଷ୍ଟେପ୍ ନିଅନ୍ତା ଏଇଭଳିଆ ମର୍ଡର ହେଇକିରି ଲୋକ ଆରେଷ୍ଟ ହୁଅନ୍ତେନି ନେତାମାନେ ଆରେଷ୍ଟ ହୁଅନ୍ତେନି ନେତାମାନେ ଫୁଲମାଳ ପକାଇ ବୁଲୁଛନ୍ତି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ 52 ଜଣ MLA ମନ୍ତ୍ରୀ ଚିଟିଂ କେସ୍ରେ ଡକାୟତ କେସ୍ରେ ମର୍ଡର କେସ୍ରେ ରେପ୍ କେସ୍ରେ CBI କେସ୍ରେ ଭିଜିଲାନ୍ସ କେସ୍ରେ ପଡ଼ିଛନ୍ତି କିଛି ଆକ୍ସନ୍ ନାହିଁ ତେଣୁ ଯାହା କହିଛନ୍ତି ଠିକ୍ କହିଛନ୍ତି କିଛି କେଉଁଠି କାହାର କାମ କ'ଣ ହେଉଛି ଏଇନା ପରା ଖୋର୍ଦ୍ଧା ରାଲି କରିଯାଉଛୁ କିଛି କାମଦାମ ନାହିଁ କେବଳ ପବ୍ଲିସିଟି ଯେଉଁ ପେପରକୁ ଦେଖିବ ନବୀନ ବାବୁ ସୁନ୍ଦରିଆ ମୁହଁ ଗରିବ ଜନସାଧାରଣ ପଇସାରେ କେବଳ ପବ୍ଲିସିଟି କାମ କିଛି ନାହିଁ ଏଗୁଡ଼ା ଧୂଆଁବାଣ ଭୋଟ ଜିତିବେ ଏଇ ଦେଖୁନ ପଞ୍ଚାୟତ ଭୋଟ ଫାଇନାଲ କରିଦେଲେ କହିଲେ ଜନଗଣନା ଅନୁସାରେ ୱାର୍ଡ଼ ହେବ ଯେଉଁଠି ଆଦିବାସୀ ଅଧିକା ଆଦିବାସୀ ସରପଞ୍ଚ ରହିବେ ଯେଉଁଠି ହରିଜନ ଅଧିକା ସେଠି ରହିବେ ଯେଉଁଠି OBC ରହିବେ ତାଙ୍କ ମନୋମନ କରିଦେଲେ ଛାଡ଼ିଦେଲେ କିଛି ଲାଭ ନାହିଁ ଏବଂ ମ୍ୟୁନିସିପାଲିଟିର ଆଜି ବାହାରିଛି 9 ତାରିଖ ସୁଦ୍ଧା ୱାର୍ଡ଼ ଫାଇନାଲ କରିବେ ସେମ୍ ତାଙ୍କର ଫାଇନାଲ କରିବେ ଜିତିଲା ଭଳିଆ ଯେଉଁଠି ତାଙ୍କ କ୍ୟାଣ୍ଡିଡେଟ୍ ଜିତିବେ ଅଫିସରମାନଙ୍କୁ ଧରିକି ସେଇ କାର୍ଯ୍ୟକ୍ରମ କରୁଛନ୍ତି ଏ ଅଫିସର ପଞ୍ଜାକ ଚାମଚାଗିରି କରୁଛନ୍ତି ବିକାଶ ନାହିଁ ବିକାଶର କିଛି ନାହିଁ କେଉଁଆଡ଼େ ନାହିଁ କେବଳ ଅଫିସରମାନେ ନେତାମାନଙ୍କୁ ତେଲେଇକିରି ତାଙ୍କର ଯେମିତି ସୁବିଧା ହେବ ସେଇ କାମ କରୁଛନ୍ତି ଦରଦାମରେ ମରି ସାରିଲେଣି ଆରେ ବାଇଗଣ କିଲୋ 120 ପିଆଜ ଆସି ପହଞ୍ଚାଣି 60 ଏଗୁଡ଼ା କଥା କିଛି ଶୁଣାଗଲାନି ସେ ଆପତ୍ତି ଅଭିଯୋଗ ସେମିତି ରହିଗଲା ତାଙ୍କ ଇଚ୍ଛା ଯେଉଁଟା ଯାହା କରିବା କଥା କରିଛନ୍ତି କଂଗ୍ରେସ ଆନ୍ଦୋଳନ ବ୍ୟତ ଅନ୍ୟ କିଛି ନାହିଁ ଏ ଦରଦାମରେ ଲୋକ ସଢ଼ି ସାରିଲେଣି ନବୀନଠୁ ଦୂରେଇ ସାରିଲେଣି ଏଠି ପନିପରିବା ଖାଦ୍ୟଠୁ ଆରମ୍ଭ କରି ନବୀନ ପାଇଁ ତେଣୁକରି ଲୋକ ମାଇଣ୍ଡ ମେକଅପ୍ କଲାଣି ଆଡ଼େଇ ଦେବା ହାତ ଚିହ୍ନକୁ ବାଡ଼େଇ ଦେବା ମାଇଣ୍ଡ ମେକଅପ୍